ମୁଁ ଆଜି ଚିକେନ ଖାଇବି। ମୁଁ ଆଜି ଚିକେନ ଖାଇବି। ମୁଁ ଆଜି ଚିଙ୍ଗୁଡ଼ି ଖାଇବି। ଚିକେନ ନହେଲେ ଭାତ ଖାଇବିନି। ମୁଁ ବି ଚିଙ୍ଗୁଡ଼ି ନହେଲେ ଭାତ ଖାଇବିନି। ଦେଖିଲେ ତ ଆମିଷ ଟିକେ ଖାଇବା ପାଇଁ ମାଙ୍କଡ କୁକୁର ଭଳିଆ କେମିତି ଝଗଡା କରୁଛୁ ଆମେ ଦିଟା। ଆମର ଝଗଡା ଦେଖି ମୋ ପୁଅ ତାର ଭାରି ମଜା ନଉଥାଏ। ଦେଖୁନାହାନ୍ତି କେମିତି ଖୁସି ହଉଛି ଆମ ଝଗଡା ଦେଖିକି। ହେଲେ ଶେଷରେ ସ୍ୱାମୀ ମୋ କଥା ମାନେ ଚିଙ୍ଗୁଡ଼ି ଆଣିଥିଲେ। ଯେତେ ଯାହା ହେଲେ ବି ଆମେ ପରା ଓ ମ୍ୟାନ୍, ସବୁବେଳେ ଆମେ ଟିକେ ଆଗରେ ରହିବୁ ନା ନାଇଁ। କଢ଼େଇ ବସେଇ ମସଲା କଷି ସେଥିରେ ଚିଙ୍ଗୁଡ଼ି ଆଳୁ ପକେଇ ଦେଇ ଭଲରେ ଟିକେ କଷିଦେଲି। ଚିଙ୍ଗୁଡ଼ି ଝୋଳ ହେଇଗଲା ମାତ୍ର ଘଣ୍ଟାକରେ। ଆସ କିଏ ଖାଇବ ଟିକି ହାତ ରନ୍ଧା ଚିଙ୍ଗୁଡ଼ି ଝୋଳ। ପଦ ପଇଲାନି ଆଉ। ପଦ ଆଉ କେବେ ଗୋଟେ ପକେଇବା। ଆଉ ଏବେ ଚାଲ ତୁ ଚିଙ୍ଗୁଡ଼ି ଉପରେ ଟିକେ ଫୋକସ୍ କରିବା। ଭାତ ଚିଙ୍ଗୁଡ଼ି ଝୋଳ ଆଉ ତା ସହିତ ଟିକେ ପାମ୍ପଡ଼। ଆହା କି ଆନନ୍ଦ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। ରହିଲି, ବାଏ ବାଏ।